আপন মানে দেখি দেখিপারে আমি তো গ্যাস অন করি লঙ্কা রকিছু লঙ্কা আমি এবার হারপিক পকওছু তাহলে তো লেট করা কি দেখিবা কোন হব সেতি সে আমি গ্যাস অন করা প্যান বসে বা প্যানরে এবার আমি অধা লিটর আধা দেবা অধা দি সারি আমি এ দশ রু টি শুখিলা লঙ্কা দবা লঙ্কাটি আপন মান বহুত বহ দৰকাৰ ইয় বইল হ'ব ছাডিবা যেতিয়া আপোন মানে ই কলৰ চেঞ্জ হ'ব সতে পৰ্যন্ত বইল কৰিবে কলৰ চেঞ্জ হল ই একিট ভাল ভাৱে যে ফুটাইবে যেতিয়া লংকাৰ সবুগুণ এই ৰ দেখি পাৰিব এবাৰ আমাৰ কলৰ চেঞ্জ হৈ গেলা একো এবাৰ আমি আমি এক ৰু দুই মিনিট ফুটাই ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଅଫ୍ କରିସାରି ଏହାକୁ ଷ୍ଟେନର୍ ଦ୍ୱାରା ଷ୍ଟେନ୍ କରିଦେବା ଆପଣମାନେ ଏହି ଶୁଖିଲା ଲଙ୍କାକୁ ଫୋପାଡ଼ିବା ଦରକାର ନାହିଁ ଏହାକୁ ଆପଣମାନେ ଚଟଣି କରି ଖାଇପାରିବେ ଏବେ ଆମେ ଏହି ପାଣିରେ କିଛି ଭିନେଗାର ଆଡ଼୍ କରିବା ଗୋଟେ ଚାମଚ ଭଳି ଆପଣମାନେ ଏହି ପାଣିରେ ଭିନେଗାର୍ ଆଡ୍ କରିବେ ତାପରେ ଆପଣମାନେ ଏଥିରେ ଡେଟଲ୍ ନହେଲେ ଆପଣଙ୍କର ସେଭଲନ୍ ସେଥିରୁ ଆପଣମାନେ ଗୋଟେ ଚାମଚ ଆଡ୍ କରିବେ ଏବେ ଆପଣମାନେ ଯେକୌଣସି ଫିନାଇଲ୍ ଆପଣମାନେ ଘରେ ବ୍ୟବହାର କରନ୍ତି ସେଥିରୁ ଏବେ ଆପଣମାନେ ଏଥିରେ କିଛି ଆଡ୍ କରିବେ ଏବେ ଆପଣମାନେ କ'ଣ କରିବେ ନା ଟିକେ ଚାମଚ ସାହାଯ୍ୟରେ ଏହାକୁ ଗୋଳେଇ ଦେବେ গোলাই সারা পরে আপন মানে এতে আপনার ফ্লোর ক্লিনর হো বা আপনার বাথরুম ক্লিনর বা যা বি এথিরে আপনার মানে আড করবে যেটা কিছু আড করছি একু একে পুথে ভাবে মিক্স করে দেবে মিক্স করে নিয়ে সারা পরে ইয়ে তো আমার এবার রেডি হয়ে যাই আমি এবার কোণ করা না যে যেকোন বটল নহলে আপনার স্প্রে বটল ରେ ଏହି ପାଣିଟିକୁ ଭରି ନେବେ ଭରି ନେଇ ସାରି ଆପଣମାନେ ଏକୁ ଯଦି ଆପଣଙ୍କର ଘରର ସବୁଆଡ଼େ ସ୍ପ୍ରେ କରନ୍ତି ତାହେଲେ ଆପଣଙ୍କ ଘରେ ଥିବା ଅସରପା ଝିଟି ପିଟି ଏମିତିକି ବୁଢ଼ୀ ଆଣି ବା ଯେକୌଣସି ଯାହାବି କିଛି ପୋକ ଯଦି ଆପଣଙ୍କ ଘରେ ଥାଏ ଆପଣଙ୍କୁ ହଇରାଣ କରୁଥାଏ ତାହେଲେ ସବୁ କିଛି ଆପଣଙ୍କ ଘରୁ ଦୂରେଇଯିବ ଆପଣଙ୍କର ଯେଉଁ ଯେଉଁ ଆଡ଼େ ଆପଣ ଦେଖୁଛନ୍ତି ଝିଟି ପିଟି ଅସରପା ବୁଢ଼ୀଆଣି ଅଛି ସେସବୁ ଜାଗାମାନଙ୍କରେ ଏହାକୁ ସ୍ପ୍ରେ କରିଦେବେ ଯେମିତିକି ଆପଣଙ୍କର ପର୍ଦ୍ଦା ପଛରେ ହେଉ କିମ୍ବା ଝରକା ପାଖରେ ହେଉ ବା ଆପଣଙ୍କର କବାଟ ସାଇଟ୍ରେ ହେଉ ଯେଉଁ ଯେଉଁଠି ଆପଣମାନେ ଦେଖୁଛନ୍ତି ଅସରପା ଝିଟି ପିଟି ବୁଢ଼ୀଆଣି ଏମିତିକି ରୋଷେଇ ଘରେ ବହୁତ ଟାଇମ୍ରେ ଦେଖିଥିବେ ୟା ଆପଣଙ୍କର ସେଫ୍ଟି ଅଛି ଏକୁ ଆପଣମାନେ ରାତିରେ ଯଦି ଏମିତି ସ୍ପ୍ରେ କରିଦିଅନ୍ତି ତାହେଲେ ଆପଣଙ୍କ ଘରେ ଯାହା ବି କିଛି ପୋକ ଅଛି ସବୁ କିଛି